ଜୟ ଶ୍ରୀରାମ। ବାହାରେ ଥିଲୁ, ନୂଆ ବର୍ଷ ହେଲା, ହସ ଖୁସି ମଜା କରିବା ପାଇଁ ଗାଁକୁ ଆସିଲୁ। ଆଜି ଯାଏଁ ବି ଗାଁରେ କେଉଁଠି ଗୋଟେ ଭଲ କମ୍ପାନୀ, ପ୍ରଡକ୍ସନ୍ କମ୍ପାନୀ ବି ହେଇପାରୁନାହିଁ। ଆଉ ଓଡ଼ିଶା ନୂଆ ଓଡ଼ିଶା ହେଉଛି, ନୂଆ ଓଡ଼ିଶା କେଉଁ ପଟେ ହେଉଛି, କେଉଁ ଆଡ଼େ ଲୋକ ନୂଆ ଓଡ଼ିଶା ଗଢ଼ୁଛନ୍ତି, ଆମେ ତ ଏଇଟା ଜାଣିପାରୁନୁ। ଆଜି ଯାଏଁ ଆମ ଓଡ଼ିଆ ଲୋକଙ୍କ ପାଇଁ କିଛି ହେଉନି। ଏଠି ତାମିଲ, ତେଲୁଗୁ, ବଙ୍ଗାଳୀ, ବିହାରୀ ଏମାନଙ୍କ ପାଇଁ ସବୁ ହେଉଛି, ଓଡ଼ିଆ ଲୋକଙ୍କ ପାଇଁ କିଛି ବି ହେଉନି। ରାତି ଟାଇମ୍ ହେଲାଣି 12ଟା 1 ବାଜିବ। ଗାଁରୁ ଆସିକି ବସୁ ଟ୍ରେନ୍ ଲାଇନ୍ରେ ଭୁବନେଶ୍ୱରଠେ ହେଇଗଲାଣି। ସନ୍ଧ୍ୟାରୁ ଆସିକି ବସିଲୁଣି, ଘରୁ ବାହାରିଲୁଣି 3ଟାରୁ, ଏଠି ଆସିକି ପହଞ୍ଚିଲୁ ରାତି 10:30। ଭାଇ, କାଲି ସକାଳେ ଟ୍ରେନ୍ ଅଛି, 5ଟାରୁ ଯିବୁ। ଆସିଥିଲୁ ଗାଁକୁ ବୁଲେଇ ବୁଲାକି, କାଳେ କେଉଁଠି କ'ଣ କମ୍ପାନୀ ଫମ୍ପାନୀ ମିଳିଯିବ, କ'ଣ କାମ ଧନ୍ଦା କରିପାରିବୁ। କିନ୍ତୁ ଏ ନୂତନ ଓଡ଼ିଶାରେ କ'ଣ କାମ ମିଳିବ ଆମକୁ? ଏ ଯେମିତି ଆସିଥିଲୁ ବାହାରୁ, ସେମିତି ପୁଣି ବାହାରକୁ ବିଦାୟ ନେଇଯାଉଛୁ ଓଡ଼ିଶାରୁ। ଆଉ ଓଡ଼ିଶାରେ ତ ଏବେ ଚାଲିଛି ଖାଲି ପ୍ରଚାର ପ୍ରସାର। ଯେଉଁଆଡ଼େ ଗଲେ ଗୋଟିଏ ପୋଷ୍ଟର, ଯେଉଁଆଡ଼େ ଦେଖିବ ଗୋଟିଏ ପୋଷ୍ଟର। ଭାଇ, ପୋଷ୍ଟରରେ ଏତେ ପଇସା ଖର୍ଚ୍ଚ କରିବା ଅପେକ୍ଷା ଅଲଗା କେଉଁଥିରେ ହେଲେ ଟିକେ ଖର୍ଚ୍ଚ କର, ଆଗକୁ ବଢ଼ାଅ ଟିକେ ଓଡ଼ିଶାକୁ। ଆଉ ଜଣଙ୍କ ପାଖରେ ବାହାରୁଛି 400 କୋଟି, ଆଉ ଲୋକମାନେ କାଙ୍ଗାଳ ହେଇକି ବୁଲୁଛନ୍ତି। ଆଉ ଯାହା ତ କଲ କଲ, ହେଲେ ଗୋଟେ କମ୍ପାନୀ ଖୋଲିଯିବ। ରହୁଛୁ, ଜୟ ଶ୍ରୀରାମ।